ନମସ୍କାର। ଆଉ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ମୋତେ କୋଭିଡ଼ ହେଇଥିଲା। ଆଉ ମୁଁ ମେସେଜଟା ଏଥିପାଇଁ ମୁଁ ରଖିନଥିଲି। ଅବଶ୍ୟ ଭଲ ହେଇଗଲା, କିନ୍ତୁ ରିପୋର୍ଟଟା ଟିକେ ମିଡ଼ିଆରେ ଲେଟ୍ ହେଲା, ସେଥିପାଇଁ ମେସେଜଟା ରଖିନଥିଲି। ଆଉ ଆଜି ରିପୋର୍ଟଟା ଆଣିଲି, ନେଗେଟିଭ୍ ରିପୋର୍ଟ ପାଇଲି, ନିଜକୁ ମାନେ ସୁସ୍ଥ ବୋଲି ଅନୁଭବ କଲି। 1/7/2021 ଦେଖନ୍ତୁ। ଯାହା ହଉ ଭାଇମାନେ, ମେସେଜ ରଖିବାର କାରଣ ଏଇଆ ଯେ କୋଭିଡ଼ ଯେତେବେଳେ ହେଇଥିଲା ମୁଁ ପୁରା ଧୈର୍ଯ୍ୟହରା ହେଇଯାଇଥିଲି। ମୁଁ ଭାବିନଥିଲି ମୁଁ ବଞ୍ଚିବି। ଆଉ ସେତେବେଳେ ମୁଁ ଫାଷ୍ଟ ଦୀନବନ୍ଧୁ ଭାଇ, ମୋର ଚେୟାରମ୍ୟାନ୍ ଆମର ଦୀନବନ୍ଧୁ ଭାଇକୁ ମୁଁ ଫୋନ୍ କରିଥିଲି। ଦୀନବନ୍ଧୁ ଭାଇ ମେସେଜ ରଖିଥିଲେ, ଦୀନବନ୍ଧୁ ଭାଇ ମେସେଜ ରଖିଥିଲେ। ତାପରେ ମୋର ଭେଙ୍କଟ ଭାଇ ମଧ୍ୟ ମୁଁ ଫୋନ୍ କରିଥିଲି, ଭେଙ୍କଟ ଭାଇ ମଧ୍ୟ ମେସେଜ ରଖିଥିଲେ। ଭେଙ୍କଟ ଭାଇ, ତାପରେ ସୁଶାନ୍ତ ଭାଇ ବି ଫୋନ୍ କରିନି, ସୁଶାନ୍ତ ଭାଇ ମଧ୍ୟ ଲାଇନ୍ ସରିବ, ସେ ବି ମୋତେ ଫୋନ୍ କରି ପଚାରିଥିଲେ। ଆଉ ଅଶୋକ ଭାଇ, ସେ ବି ମୋତେ ଫୋନ୍ କରି ପଚାରିଥିଲେ ଆଉ କିଛିଟା ସଜେସନ୍ ଦେଇଥିଲେ। ଆଉ ତା ବାଦ ବି ମୁଁ ମାନେ ଏତେ ଧୈର୍ଯ୍ୟ ହେଇଯାଇଥିଲି ଯେ ମୋର ତାପରେ ଗ୍ରୁପ୍ରେ ଆଉ କାହାର ଗୋଟେ ସହାୟତା ନେବି, ସମସ୍ତଙ୍କୁ ସହାୟତା ମାଗିବି ବୋଲି ମୁଁ ସ୍ଥିର କରିଦେଇଥିଲି। କେଜାଣି କିଏ ତ ଜଣେ ହେଲେ ଆସିବେ ମେଡ଼ିକାଲ ନେବା ପାଇଁ ଟିକେ। ଆଉ ଯାହା ହଉ ଗୋକୁଳା ହେଇକି ମୋତେ କାହିଁ ଟିକେ ବିଶ୍ୱାସ ଲାଗିଲା, ତାଙ୍କର ମେସେଜରେ ଶୁଣିକି ମୋତେ କାହିଁ ଟିକେ ଭଲ ଲାଗିଲା। ଆଗରୁ ମୋତେ ଯେତେ ବି ତାଙ୍କର ମେସେଜ ଥାଏ, ତାଙ୍କ କଥାଗୁଡ଼ା ଟିକେ ଭଲ ଲାଗେ ଆଉ ସଳଖ ସୁନ୍ଦର ଭାବରେ ସେ କୁହନ୍ତି। ଆଉ ଭାଇ, ଯିଏ ସଳଖ ସୁନ୍ଦର ଭାବେ କହିପାରନ୍ତି ସେ ମଣିଷଟି ମଧ୍ୟ ନିଶ୍ଚିନ୍ତ ଭଲ ହେଇଥିବ। ମୁଁ ଏହା ବିଶ୍ୱାସ ରଖିକି ମୋ ପର୍ସନାଲ୍ ମୁଁ ଫୋନ୍ କରିଥିଲି ଆଉ ତୁରନ୍ତ ଭାଇ ଜାଣିପାରିଲେ। ସାଥୀ କହିଲେ, ହଁ ବିଶ୍ୱାସ କ'ଣ କହିଛି କୁହ, ଆଉ ମୁଁ ଶୁଣିଛି ତୁମକୁ ଦେହ ଖରାପ ବୋଲିକା, ଆଉ କ'ଣ ସାହାଯ୍ୟ କରିପାରିବି? ଆଉ ମୁଁ କହିଲି, ଭାଇ ଏଇଆ ମେଡ଼ିସିନ ଯେ ମେଡ଼ିକାଲ ଟିକେ ଯେମିତି ହେଲେ ଯିବି, ମୋତେ ଟିକେ ଏତିକି ହେଲ୍ପ କର। ମୁଁ କହିଲି, ମୋତେ ଖାଲି ମେଡ଼ିକାଲ ଟିକେ ନେଇଯାଅ। କେମିତି କ'ଣ, ମୁଁ ଏକୁଟିଆ ଲୋକ, ମୋ ସ୍ତ୍ରୀ, ମୁଁ ବି ମାନେ ଭୟ ଲାଗୁଛି କାଳେ ପିଲାମାନଙ୍କୁ ହେଇଯିବ ବୋଲିକା। ଭୟ ତ ସତ ଲାଗୁଥିଲା, କିନ୍ତୁ ସତକୁ ସତ ସେଇଆ ମଧ୍ୟ ହେଇଗଲା। ମୋ ମିସେସ୍କୁ ମଧ୍ୟ କରୋନା ହେଇଗଲା। ଆଉ ଭଗବାନ ଦ୍ୱାରା ଯାହା ହଉ ପିଲାମାନଙ୍କୁ କିଛି ହେଇନି। ଆଉ ତଥାପି ଭାଇ ସକାଳୁ ସକାଳୁ ଆସିଲେ, କହିଲେ ଠିକ୍ ଅଛି, ସମୟ ତ ଏବେ ନାହିଁ, ଉପରଓଳି କ'ଣ ଯିବା, ଆଉ ସକାଳୁ ସକାଳୁ ମୁଁ ଯାଇ ପହଞ୍ଚିବି, ଆଉ ବାହାରିକି ଥିବେ, ସାଥିରେ ଯିବା 6 ନମ୍ବର, 6 ନମ୍ବର ଟେଷ୍ଟ କରିବା। ଟେଷ୍ଟ କଲା ପରେ ତାପରେ ଦେଖିବା କ'ଣ ହେଉଛି, ନହେଲେ ଆଉ ହାଇଟେକ୍ ନହେଲେ ନେଇକି ଯିବି, କିଛି ବ୍ୟସ୍ତ ହେବାର ନାହିଁ, ତୁମେ ଜମା ଭୟ କର ନାହିଁ। ଏଇଟା ବି ମୋତେ ସାନ୍ତ୍ୱନା ଦେଇଥିଲେ। ଆଉ ମୋର ମାନେ ସେତିକି ଏତିକି ଶୁଣୁ ଶୁଣୁ ମୋ ମନରେ ଟିକେ ଆହୁରି ଟିକେ ମାନେ ବଳ ଟିକେ ପାଇଗଲି। ସତେ ଯେମିତି ମୋତେ ଗୋଟେ ସାହସ, ମୋର ଗୋଟେ ଭାଇ, ମାନେ ନିଜ ଲୋକ ବି ମୋତେ ଏତେ କହିନଥିଲେ। ଆଉ ଯାହା ହଉ ମୁଁ ଗୋଟେ ସାହାଯ୍ୟର ଗୋଟେ ପାତ୍ର ହେଇକି ଥିଲି। ମୋତେ ଜଣେ କିଏ ଗୋଟେ ସାହାଯ୍ୟ କରି ଆଗେଇ ଆସିଲା। ମୋ ମନରେ ଉତ୍ସାହିତ ସହିତ, ମୋ ସାହସର ସହିତ ଧୈର୍ଯ୍ୟ ହେଇକି ଟିକେ ବସିଲି। ରାତି ପାଇଲା, ସକାଳୁ ସକାଳୁ ପୁଣି ଫୋନ୍ କଲି, ଭାଇ ଆମର ଆସିଲେ। କହିଲେ, ଭାଇ କିଛି ବ୍ୟସ୍ତ ହେବ ନାହିଁ, ମୁଁ ଯାଇ ସକାଳୁ ସକାଳୁ କହିଲେ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଯାଇ ପହଞ୍ଚି, ମୁଁ ତୁମେ ରେଡ଼ି ହେଇକି ଥାଅ। ମୋ ସାଥି ସାଥି ହେଠୁ ଭାଇ ଆସିଲେ। ଗୋକୁଳ ଭାଇ ନିଜର କାର, ଅଟୋ ବି ଆଣିନଥିଲେ, କାର ଆଣିକି ଆସିଲେ, 6 ନମ୍ବର ନେଇଗଲେ। 6 ନମ୍ବରରେ ଟେଷ୍ଟ କରିଲି। 6 ନମ୍ବର ଟେଷ୍ଟ କରିବା ଭିତରେ 3 ଦିନ, ସେମାନେ କହିଲେ 3 ଦିନ ପରେ ରିପୋର୍ଟ ମିଳିବ। ମାନେ ମୋର ଆଉ ଧୈର୍ଯ୍ୟ ନାହିଁ 3 ଦିନ ଯାଏଁ ଅପେକ୍ଷା କରିବାକୁ। ହେଠୁ ଆମ ଗାଁର ସେଠି ସେଇ ସମୟକୁ ଜଣେ ଫୋନ୍ କଲା ଯେ କଥା ପଡ଼ୁ ପଡ଼ୁ ତାକୁ ଫୋନ୍ କଲି। ତାକୁ ମଧ୍ୟ କରୋନା ହେଇଥିଲା, ତାଠୁ ଟିକେ ସଜେସନ୍ ପାଇବା ପାଇଁ ଫୋନ୍ କଲି। ସିଏ କହିଲା, ତୁ କିମ୍ସକି ପଳା, କିମ୍ସରେ ଗଲା ମାତ୍ରକେ ଯେଉଁଦିନ ତୁ ଟେଷ୍ଟ କରୁ ତା ବାସି ଦିନ ତୁ ରିପୋର୍ଟ ପାଇବୁ, ଆଉ ସେଇଠି ମଧ୍ୟ ସେ ମେଡ଼ିସିନ ଦେବେ, ଲେଖିଦେବେ, ଏ ଡକ୍ଟରଠୁ ମେଡ଼ିସିନ କହିକି ତୁ ଆଣିପାରିବୁ, ଖାଇବୁ। ମୁଁ ସେଇଆ କଲି। ସେଇଦିନ ପୁଣି ଉକୁଳା ଭାଇ କହିଲି, ଭାଇ ମୋତେ ଟିକେ କିମ୍ସ ନେଇକି ଚାଲ। ଉକୁଳା ଭାଇ ଚାଲ ଯିବା କିମ୍ସ। ସେ ଉକୁଳା ଭାଇ କହୁଥିଲେ ଯେ ହାଇଟେକ୍ ଚାଲ ଯିବା, ନହେଲେ ମୋର ଚିହ୍ନା ପରିଚୟ ଅଛନ୍ତି, ମୁଁ ଯାହା ପଇସା ଖର୍ଚ୍ଚ ହେବ ମୁଁ ସବୁ ବନ୍ଦ କରିବି, ତୁମର କିଛି ବ୍ୟସ୍ତ ହେବାର ନାହିଁ। ଆଉ ମୁଁ କହିଲି ନାଇଁ, ପଇସା ତ ପାଖରେ ବି ଏତେଟା ନଥିଲା। ଆଉ ମୁଁ କହିଲି ନାଇଁ ଭାଇ, ଚାଲ ଯିବା କିମ୍ସରେ, ସେ ତ କହୁଛନ୍ତି 400 ଟଙ୍କା ନେବେ ଟେଷ୍ଟ କରିବାକୁ, ଯିବା। ଆଉ ଏଥିରେ କାହିଁକି 3 ଦିନ ଅପେକ୍ଷା କରିବା, ଆଉ ଯିବା ଭାରି। ଆଉ ହେଠୁ କିମ୍ସ ମୋତେ ନେଇକି ଗଲେ, କିମ୍ସରେ ଟେଷ୍ଟ କଲି, ତା ବାସିଦିନ ରିପୋର୍ଟ ଆସିଲା ପଜିଟିଭ୍। ପଜିଟିଭ୍ ଆସିଲା, ସାଥୀ ସାଥୀ ଡକ୍ଟରକୁ ଯାଇକି ପୁଣି ନେହୁରା ହେଇ କଲି, ସାର୍ ମୁଁ ଏକୁଟିଆ ଲୋକ, ପିଲା ଛୁଆ ସଂସାର କଥା, ମୋତେ ଟିକେ ଭଲ ମେଡ଼ିସିନ ଟିକେ ଦିଅନ୍ତୁ ଯେମିତି ମୁଁ ଭଲ ହେଇଯିବି। ହେଠୁ ସେ ସବୁ ଟେଷ୍ଟ କରି ଦେଖିବାରୁ ସେ ସାଥୀ ସାଥୀ ମେଡ଼ିସିନ ଯାହା ଭଗବାନ ଦୟାରୁ ଭଲ ମେଡ଼ିସିନ ଲେଖିଲେ। ଆଉ ସେ ମେଡ଼ିସିନ ସବୁତକ ମାନେ ଗୋଟେ ଥର ଗୋଟେ ପାନ ଖାଇବା ଭିତରେ ମୋତେ ବହୁତ ଭଲ ଲାଗିଲା। ଆଉ ସମ୍ପୂର୍ଣ୍ଣ ଖାଇଦେଲି ଯେମିତି 6 ଦିନ ପାଇଁ ଦେଇଥିଲେ, ଆଉ ମୋତେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଲାଗିଲା। ଆଉ ସୁସ୍ଥ ଲାଗିଲା, ତାପରେ 2 ଦିନ ଖାଇଛି ମେଡ଼ିସିନ। ତାପରେ ଏଠି ରହିବା ଅପେକ୍ଷା ଭୁବନେଶ୍ୱର କାହିଁକି ରହିବି, ମୁଁ ଯାଇକି ପୁଣି ଗାଁକୁ ପଳେଇବି, ଗାଁ ବୋଲି ଜଟଣୀ ପଳେଇବି, ଶ୍ୱଶୁର ଘର। ମୁଁ ଗୋଟେ ଭଲ ଖାଲି ଘର ଥିଲା, ସେଇଠି ଆମେ ଯାଇକି ରହିବୁ ବୋଲି ସ୍ଥିର କଲୁ। ସେଠୁ ଗୋକୁଳ ଭାଇ ଫୋନ୍ କଲି, ଗୋକୁଳ ଭାଇ ପୁଣି ଆସିଲେ। ସିଏ ଆମକୁ ମାନେ ଅଟୋଟି ତ ମୋର ଅଛି ଏଠୁ। ତାପରେ ଏଠୁ ପାପି ଭାଇ ମଧ୍ୟ ଦୁଇ ଥର ଆସିଥିଲେ। ବାପି ଭାଇ ଗୋଟେ ଫୋନ୍ କଲି, ବାପି ଭାଇ କହିଲେ କିଛି ବ୍ୟସ୍ତ ନାହିଁ, ମୁଁ ଯାଉଛି ମୋ ଗାଡ଼ି ନେଇକି, ମୋ ଗାଡ଼ିଟା ସେଠି ଥୋଇଦେବି, ତୁମ ଗାଡ଼ିଟା ମୁଁ ନେଇଯିବି, ଗୋକୁଳ ଭାଇ ଗାଡ଼ିରେ ତୁମେ ବସିକି ଯିବ ଆଉ ତୁମକୁ ଆମେ ଛାଡ଼ିଦେବୁ, ପୁଣି ଆସିବ ରିଟର୍ନ। ଆଉ ସେଇ ସମୟରେ ଯାହା ହଉ, ବାପି ଭାଇକୁ ବହୁତ ବହୁତ ଧନ୍ୟବାଦ। ସିଏ ଆସିକି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ଆଉ ତାଙ୍କ ତରଫରୁ ମୋତେ 500 ଟଙ୍କା ମଧ୍ୟ ହେଲ୍ପ କରିଛନ୍ତି। ଆଉ କ'ଣ କହିବି ତାଙ୍କୁ, ଦୁଇ ତିନି ଥର ଆସି, ବହୁତ ଥର, ସବୁ ମାନେ 4-5 ଦିନ ଯାକ ମୋତେ ଫୋନ୍ କରିଛନ୍ତି, କେମିତି ଅଛି କ'ଣ ନାହିଁ, ମେଡ଼ିସିନ ଠିକ୍ରେ ଖାଉଛ କି ନାହିଁ, ଏବେ ଦେହ କେମିତି ଲାଗୁଛି, ଆଉ ପ୍ରତି ମୁହୂର୍ତ୍ତରେ ଫୋନ୍ କରିଛନ୍ତି। ବୁଝାବୁଝି ଯେମିତି କରିବା କଥା କରିଛନ୍ତି ଭାଇ। ଆଉ ସେ ଆଉ ଭାଇ ଆସି ଗାଡ଼ିଟି ତାଙ୍କର ରଖିଲେ, ମୋ ଗାଡ଼ିଟି ନେଇକି ଗଲେ। ତାପରେ ଆମକୁ ଛାଡ଼ିକି ପୁଣି ରିଟର୍ନ ସାଥି କରିକି ଆସିଲେ। ଆଉ ଏହି ସମୟରେ କିନା ମୋ ଦେହଟି ସୁସ୍ଥ ଲାଗିଲା। ତାପରେ ସେଠି ମଧ୍ୟ 2 ଦିନ ଖଣ୍ଡେ ରହିକି ପୁଣି ରିଟର୍ନ ଆସିଲି। ଆସିକି ତାପରେ ମୋତେ ଭଲ ଲାଗିଲା ଯେମିତି, 4-5 ଦିନ ଖଣ୍ଡେ ରେଷ୍ଟ ନେଲି। ତାପରେ ମୁଁ ଗାଡ଼ି ଯେମିତି କେୟାରଫୁଲି ଗାଡ଼ି ଚଲେଇଲି। ମୁଁ ଜାଣିଛି ଯେ ମୋର କିଛି ନାହିଁ, ମୁଁ ଭଲ ସୁସ୍ଥ ବୋଲି ମୁଁ ଭଲ ଅନୁଭବ କଲି। ତାପରେ ସେଠୁ ଗାଡ଼ି ଚଲେଇଲି ଧୀରେ ଧୀରେ, ପଇସା ପତ୍ର ବି। ତାପରେ ଏଠୁ ରିପୋର୍ଟଟା ଏଠୁ 5-7 ଦିନ ଖଣ୍ଡେ ରହିଲା ପରେ ମୁଁ ଭାବିଲି ମେଡ଼ିସିନ ଖାଇବାରେ ତ ଭଲ ହେଇଗଲା, ଯାଇ ଟେଷ୍ଟ କରିଦେବି। ଆଉ ଟେଷ୍ଟ କଲା ଭିତରେ ପୁଣି ପଜିଟିଭ୍ ରହିଲା। ମୋ ମନ ଟିକେ ମାନେ ସନ୍ଦେହ ରହିଲା, ଏମିତି କ'ଣ ପାଇଁ ହେଲା ବୋଲିକା। ଏଠୁ ବୁଝିବାରୁ ଯେ କହିଲା ନା 17 ଦିନ ପରେ ଟେଷ୍ଟ କରାଯାଏ। ଏଠୁ ପୁଣି ଆଉ ରହିଗଲି ଏକାଳେ 15 20 15 ଦିନ ଖଣ୍ଡେ। 15-16 ଦିନ ପରେ ଆଜି ଆଜି ତ ରିପୋର୍ଟ ଟେଷ୍ଟ କରିଥିଲୁ, ଆଜି ଏଠି ରିପୋର୍ଟ ଆଣିଲି। ଏଇଟା ହେଲା ଆଜିର ରିପୋର୍ଟ, 1/7/2021। ଆଉ ଏଇ ଜିନିଷଟା ପାଇବା ପାଇଁ, ଏଇ ନେଗେଟିଭ୍ ରିପୋର୍ଟଟା ଦେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓଟି ବି କରିନଥିଲି, କୌଣସି ବାର୍ତ୍ତା ଦେଇନଥିଲି ଗ୍ରୁପକୁ। ଆଉ ଯାହା ହଉ, ଆଉ ସମସ୍ତଙ୍କ ସହଯୋଗରେ ମୁଁ ଆଜି ଠିକ୍ ଭାବରେ ସୁସ୍ଥ ଅଛି। ଆଉ ଖାସ କରି ଜୟଦେବ ଆଉ ଗୋକୁଳ ଭାଇ ଆଉ ଭାଗବତ, ଏମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ବାପି ବାବୁ, ସମସ୍ତେ ତ ଫୋନ୍ ବି କରିଛନ୍ତି। ଆଉ ଯିଏ ବି ରାଜ ବାବୁ, ବିଜୟ ଭାଇ ଆଉ ଭିକେ ବାବୁ ଆଉ ସବୁ ବହୁତ ମେମ୍ବର ବି ଫୋନ୍ କରିଛନ୍ତି, କେମିତି ଅଛ କ'ଣ ନାହିଁ। ସେମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ଯାହା ହଉ ଆପଣମାନଙ୍କ ଦୟାରୁ, ଆପଣମାନଙ୍କର ଏଇଭଳିଆ ଆମର ଗ୍ରୁପ୍ ଥିବା ସତ୍ତ୍ୱେ ଆଉ ଗ୍ରୁପ୍ରେ ଏଇଭଳିଆ ଉପକାର ଲୋକ ଥିବା ସତ୍ତ୍ୱେ ମୁଁ ଆଜି ସୁସ୍ଥ ହୋଇପାରିଲି। କାହିଁକି ନା ଗୋକୁଳ ଭାଇ ଜଣେ ଏମିତିଆ ଲୋକ, ମୁଁ ଏଇଦିନ ଅନୁଭବ କଲି ଯେ ନିଜ ଜୀବନକୁ ବାଜି ରଖି ସିଏ ମୋତେ କୋଭିଡ଼ ଜାଣି ଶୁଣି ମଧ୍ୟ ମୋତେ ସେ ସାହାଯ୍ୟ କରିବା ଆଗକୁ ଆସିଲେ। ସେ ଭଲ ଭାବରେ ଜାଣିଛନ୍ତି ଯେ ଇଏ କୋଭିଡ଼ର ଲକ୍ଷଣ, ତା ବାଦ ବି ମୋ କାନ୍ଧରେ କାନ୍ଧ ହାତ ପକାଇ ମୋତେ ସାନ୍ତ୍ୱନା ଦେଇ, କିଛି ହେବନି, ତୁମେ କାହିଁ ଡରୁଛ, ମୁଁ ତ ତୁମ ହାତରେ ମିଶୁଛି, ତୁମକୁ କି କହିଲା କୋଭିଡ଼ ହେଇଛି, କିଛି କୋଭିଡ଼ ନାହିଁ, ଏଇଟା ଗୋଟେ ଏଇ ଭାଇରସଟା କିଛି ଏଇଟା ଯିବ ଆସିବ ଯିବ ହରି, କିଛି ବ୍ୟସ୍ତ ହେବାର ନାହିଁ। ଏତିକି ମୋର ବହୁତ ସାନ୍ତ୍ୱନା ଦେଇଛନ୍ତି। ଆଉ ଧୈର୍ଯ୍ୟ ରଖିବାକୁ ମାନେ ପ୍ରତି ମୁହୂର୍ତ୍ତରେ ନ ଖାଇଲେ ବି ସେ ମାନେ ଖୁଆଇକି କହିଲା ଭଳିଆ ଯାଇଛନ୍ତି, ତୁମେ ଖାଇଲେ ମୁଁ ଖାଇସାରିଲା ପରେ ଯିବି। ସେଇଟା ମୋତେ ମୋତେ ମାନେ ଭୋକ ଜମା ହେଉନି, ମୋତେ ଜବରଦସ୍ତ ଖୁଆଇଲା ବେଳେ ଜବରଦସ୍ତ ମାନେ ମିଠା ମିଠା କଥା କହିକି ମୋତେ ମନକୁ ମାନେ ପରିବର୍ତ୍ତନ କରିବା ପାଇଁ ବହୁତ ପ୍ରକାର ପ୍ରୟାସ କରିଛନ୍ତି ଆଉ କରିଥିଲେ। ସେତେବେଳେ ସଫଳ ମଧ୍ୟ ସେ ହେଇଛନ୍ତି। ଯାହା ହଉ, ଭାଇ ମୋତେ ଏତେ ହେଲ୍ପ କରିଛନ୍ତି ଯେ ମୁଁ କେବେ ବି ଭୁଲି ପାରିବିନି। ଏଇଭଳିଆ ଆମର ସ୍ମାର୍ଟ ସିଟିରେ ଏଇଭଳିଆ ଭାଇମାନେ ଜଣେ ଅଛନ୍ତି। ଗୋକୁଳ ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେତେ କହିଲେ ବି କମ୍ ହେଇଯିବ। ଆଉ ତୁମେ ଯଦି ପାଖରେ ଥାନ୍ତ, ତୁମ ପାଦ ତଳେ ଟିକେ ନେଇକି। ସତରେ ଭାଇ, ବହୁତ ହେଲ୍ପ କରୁଛ। ଏଇ ନିଜର ପିଇସୀ ପୁଅ ମୋର ଭାଇ, ଦୁଇଟା ବ୍ଲକ୍ ଛାଡ଼ି ସେ ରହୁଛି। ସିଏ ବି ଦିନ ପାଇଁ କହିଲାଣି ଯେ ମୋର ଦୁଇ ଦୁଇଟା ଛୁଆ, ତ ଛୁଆ ଦୁଇଟା ଆମ ଘରେ ଛାଡ଼ିଦେ, ଆଉ ତମେ ମୋର ସ୍ୱାମୀ ସ୍ତ୍ରୀ ସେ ତମେ ଖାଇବାକୁ ମାନେ କରିକି ଦେବ, ତ ଏମିତି ରୁହ ବୋଲିକା। ଆଉ ଭଗବାନ ଦୟାରୁ ଯାହା ମୋ ଛୁଆମାନଙ୍କୁ କିଛି ହେଇନି। ମୋ ଛୁଆମାନଙ୍କୁ ଟେଷ୍ଟ କରିଥିଲି ମୁଁ, ତାଙ୍କର କିଛି ହେଇନି। ମୋ ସ୍ତ୍ରୀର ପଜିଟିଭ୍ ହେଲା। ଆଉ ସେଇଠି କିମ୍ସ ସେଇ ଗୋକୁଳ ଭାଇ ନେଇକି ଗଲେ, ଟେଷ୍ଟ କରାଇଲେ, ତାଙ୍କୁ ପୁଣି ମେଡ଼ିସିନ କିଣିକି ଆଣିକି ଦେଲେ। ଆଉ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଗୋକୁଳ ଭାଇର ମିସେସ୍, ଆଉ ମୁଁ ଯେତେବେଳେ ଗୋକୁଳ ଭାଇ ଫୋନ୍ କଲି, ଗୋକୁଳ ଭାଇର ମିସେସ୍, ତାଙ୍କ ଭାଉଜ ମାନେ ଏତେ ମାନେ ହୃଦୟବାନ ଯେ ସିଏ ଆଉ ସିଏ ବି ସମ୍ଭାଳି ପାରିଲେନି। ସିଏ କହିଲେ, ନାଇଁ ନାଇଁ, ତୁମେ ଯେମିତି ହେଲେ ଯାଇକି ତାଙ୍କୁ ସାହାଯ୍ୟ କର। ସିଏ ଗୋଟେ ଲୋକ ମାନେ ଏତେ ଅଚିନ୍ତିଆ ଲୋକ, ଏତେ ନେହୁରା ହେଇକି ତୁମକୁ ଡାକିଲେ, ତୁମେ ଯେମିତି ହେଲେ ଯାଅ। ହଁ, ସେ ଆଉ ଭାଉଜଙ୍କୁ ମୋର ଅଶେଷ ଧନ୍ୟବାଦ। ତୁମେ କ'ଣ କହିବି, ଆଉ ପାଖକୁ ଦିନ ମାନେ ପାଟିରେ କଥା ବି ବାହାରୁନି, ଏତେ ମାନେ ଖୁସି ଲାଗୁଛି ତାଙ୍କ କଥା ଶୁଣିକି। ଆଉ ଯାହା ହଉ, ସେ ଭାଉଜ ବି ମୋତେ ଭାଇକି ବାଧ୍ୟ କଲେ, ତୁମେ ଯେମିତି ହେଲେ ଯାଇକି ସେ ତାଙ୍କୁ ସାହାଯ୍ୟ କର। ନିଜ ଗାଡ଼ି ଆଣିକି ଆସିଲେ, ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। 5 ଦିନ କାଳ ମୁଁ ମାନେ ମାନେ ସନ୍ଧ୍ୟାବେଳୁ ସକାଳେ ଯାଏଁ ପ୍ରତି ମୋତେ ଫୋନ୍ 2 ଟାଇମ୍ ଆସିକି ମୋତେ ଦେଖା ଚାହାଁ କରିଛନ୍ତି। ହଁ, ଆଉ ଏତିକି କରିଛନ୍ତି। ଆଉ କ'ଣ କହିବି, ସବୁ ଭାଇମାନେ ମୋତେ ହେଲ୍ପ କରିଛନ୍ତି। ମୋର ଯେତିକି ପରିଚିତ ଅଛି, ଜୟଦେବ ହେଉ କି ଭାଗବତ ହେଉ ଆଉ ବାପି ବାବୁ, ସମସ୍ତ ଭାଇମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ମୋତେ ଏତେ ସାହାଯ୍ୟ କରିଛନ୍ତି, ମୋର ନିଜ ପିସ୍ ବି ମୋତେ ଏତେ ସାହାଯ୍ୟ କରିନି। ଆଉ ସିଏ ମେଡ଼ିକାଲ ଲାଇନ୍ରେ 30 ବର୍ଷ ସତ ରହିଛି, କିନ୍ତୁ ତାକୁ ମଧ୍ୟ ଏତେ ଭୟ ଯେ ନିଜ ଲୋକଟା ହେଇକି ସିଏ ମୋ ପାଖକୁ ଆସିଲା, ମୋତେ ଦୂରରେ ଥାଇକି ଠିଆ କଥା ହେଲା। କିନ୍ତୁ ଗୋକୁଳ ଭାଇ ମୋତେ ନିଜେ ଜାଣିଛନ୍ତି ମୋତେ କୋଭିଡ଼ ହେଇଛି, ମୋ କାନ୍ଧରେ କାନ୍ଧ ହାତ ପକେଇ ମୋତେ କୁଣ୍ଢେଇ ମୋତେ ମାନେ କେବଳ ଆଶ୍ୱାସନା ଦେବାକୁ, ମୋତେ ସାହସ ଦେବାକୁ, ମାନେ ଧୈର୍ଯ୍ୟ ହରା ନ ହେବା ପାଇଁ ନିଜକୁ ବାଜି ଲଗେଇ ସେ ମୋତେ ଏତେ ମାନେ ମନକୁ ପରିବର୍ତ୍ତନ କରାଇ ବହୁତ ପ୍ରକାର ମୋତେ ବାହାନା କରିଛନ୍ତି। ମୁଁ ସବୁ ଜାଣେ, ତଥାପି ମୁଁ ଅନୁଭବ କରିଛି ପ୍ରକୃତରେ ଗୋକୁଳ ଭାଇ ଏତିକି ପାଇଁ ମୋତେ କରିଥିଲେ। ଆଉ ଯାହା ଭିତରେ ମୁଁ ସଫଳତା ପାଇଛି। ଆଉ ଗୋକୁଳ ଭାଇଙ୍କର କଥା, ଗୋକୁଳ ଭାଇଙ୍କର ବିଚାର ଏମିତି ଯାଇଥାଉ। ଆଉ କ'ଣ କହିବି, ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଥରେ ମୁଁ ସବୁ ସ୍ମାର୍ଟ ସିଟି ଭାଇମାନଙ୍କୁ ମୋର ନମସ୍କାର। ଆଉ ମୋର ଦୀନବନ୍ଧୁ ଭାଇ, ଭେଙ୍କଟ ଭାଇ, ସୁଶାନ୍ତ ଭାଇ, ଅଶୋକ ଭାଇ ଆଉ ବିଜୟ ଭାଇ, ଏଇ 4 ଭାଇଙ୍କୁ 5 ଭାଇଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ ତମମାନଙ୍କ ଆପଣମାନଙ୍କର ଏଇ ମେସେଜ୍ ଯୋଗୁଁ ଆଉ ଏଇ ସହାୟତା ଯୋଗୁଁ ମୁଁ ଆଜି ଠିକ୍ ଭାବରେ ସୁସ୍ଥ ହେଇଅଛି। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।